ଅତୀତର ସେ ସ୍ମୃତିକୁ ମନେ ପକେଇବାକୁ କିଛି ଲାଭ ନାହିଁ ମୋହିତ। ଆମ ଭଲ ପାଇବାରେ କାହା ନଜର ଲାଗିଗଲା, ଆମ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତମ ସ୍ୱପ୍ନର ନାଲି ଟୁକୁଟୁକୁ ସାଧବ ବୋଉଟା ଆଜି ଆଜି ବର୍ଷା ପାଣିରେ କୁଆଡେ ଭାସିଗଲା। ମୁଁ ବି ମୋ ମନକୁ ବୁଝେଇ ଦେବି ଲେଖା, ବୁଝେଇ ଦେବି ଯେ ମୋ ନାଲି ଟୁକୁଟୁକୁ ସାଧବ ବୋଉଟା ଆଉ କୋଉ ସାଧବ ପୁଅର ହାତ ଧରି ସବୁଦିନ ପାଇଁ ଚାଲିଗଲା। ହେଲେ ଲେଖା, ତମକୁ ମୋର ଅନୁରୋଧ, ଆଉ କାହା ଘରେ ଘର କରଣା କଲା ବେଳେ, ଚଉରା ମୂଳେ ସଞ୍ଜବତୀ ଦେଲା ବେଳେ, ଶାଶୁ ଶ୍ୱଶୁରଙ୍କ ସେବା କଲା ବେଳେ, ଆଉ ପାଖରେ ବସି ନିଜ ସ୍ୱାମୀକୁ ଖାଇବାକୁ ଦେଲା ଭୁଲରେ ବି ଏ ମୋହିତ ଚୌଧୁରୀ କଥା ମନେ ପକେଇ